ଆସ ଆମେ ଆଜି ପଢିବା ଭାୱେଲ ପୂର୍ବରୁ କେମିତି ଆନେ ବସେ ଦେଖିବା। ଏଠି ହେଲା ଏ ଅଛି, ଏଟା ଭାୱେଲ, ତାହେଲେ ଏନ୍ ବସିବ ହେଲା। ଏନ୍ ନା ଆନେ? ଆନେ ଆନ୍ ବସିବ, ଏ ଏନ୍ ଆନେ। ନା ମୁଁ ଟିକେ ବୁଝିପାରୁନି ଯେ ମାନେ ଭାୱେଲ ଲେଟର ଗୁଡ଼ାକ କ'ଣ କହିଲୁ? ଭାୱେଲ ଲେଟର ଗୁଡ଼ାକ ଏଇ ଉପରେ ଲେଖିଦେ। ଭାୱେଲ ଲେଟର ଗୁଡ଼ାକ ଭାୱେଲ ଲେଟର ମାନେ ଏ, ଇ, ଆଇ, ଓ, ୟୁ। ଏଇଟା ହେଲା ଭାୱେଲ ଲେଟର। ଆଚ୍ଛା ଆଚ୍ଛା ଆଚ୍ଛା, ହଉ ଠିକ୍ ଅଛି, ମୋତେ ବୁଝାଅ। ଓଟା ଭାୱେଲ ନୁହଁ, ତାହେଲେ ଏଠି ଓଟା କ'ଣ ଭାୱେଲ। ଏଠି ଲେଖା ହବ ଆନ୍ ବସିବ, ଏଠି ଏ ଏନ୍ ଆନେ। ଏଠି ଏଚ୍ ଅଛି, ଏଚ୍ କ'ଣ ଭାୱେଲ କ'ଣ ଭାୱେଲ ନୁହଁ, ତାହେଲେ ଏଠି ଏ ବସିବ। ଆଚ୍ଛା ଆଚ୍ଛା, ଏ ହାଉସ୍। ହଁ, ଏଇଟା ହେଲା ହାଉସ୍ ଲେଖା ହେଇଛି ହେଲା। ବି କ'ଣ ଭାଇରାଲ ନୁହଁ, ଭାୱେଲ ନୁହଁ, ଏଇଟା ଦିଟା ଭାୱେଲ ନୁହଁ। ଏଠି ତାହେଲେ ଲେଖା ହବ ଏ। ଏଠି ଡବ୍ଲୁ ଅଛି, ଏଟା କ'ଣ ଡବ୍ଲୁ? ଏଟା ୟୁ ଅଛି ବା। ୟୁ, ଏଟା ହେଲା ୟୁ। ୟୁ କ'ଣ ଭାୱେଲ? ହଁ, ଭାୱେଲ। ହଁ ହଁ, ଏଠି ତାହେଲେ ଏନ୍ ଆନ୍ ବସିବ ହେଲା। ଆଚ୍ଛା ଆଚ୍ଛା। ବି କ'ଣ ଭାୱେଲ ନୁହଁ, ତାହେଲେ ଏଠି ଏ ବସିବ। ଏ ବୟ ହେଲା। ଏ ଭାୱେଲ, ଏଠି ହେଲା ଏନ୍ ବସିବ। ଆନେ। ସି କ'ଣ ଭାୱେଲ କ'ଣ ସି ଭାୱେଲ ନୁହଁ, ତାହେଲେ ଏଠି ଏ ବସିବ। ଡି କ'ଣ ଭାୱେଲ ନୁହଁ, ଏଠି ତାହେଲେ ଏ ବସିବ। ଇ କ'ଣ ଭାୱେଲ, ଏଠି ହେଲା ଆନେ ବସିବ। ଓ କ'ଣ ଭାୱେଲ, ତାହେଲେ ଏଠି ଆନେ ବସିବ। ଆର କ'ଣ ଭାୱେଲ ନୁହଁ, ଏଠି ତାହେଲେ ଏ ବସିବ। ପି କ'ଣ ଭାୱେଲ ନୁହଁ, ତାହେଲେ ଏଠି ଏ ବସିବ ହେଲା। ହଉ, ଆମେ ଏଗୁଡ଼ାକ ସବୁ ପଢିବା। ଏଗୁଡ଼ାକ ସବୁ ଅଛି, ଆମେ ପଢିବା। ଏଠି ହେଲା ଓଲଟିକି ଲେଖିଦେଇଛି। ଆଚ୍ଛା, ଚଳିବ। ଏବେ କ'ଣ ବାହାରିଲେ ନା ଭାୱେଲ ନୁହଁ, ତାହେଲେ ଏଠି ଏ ବସିବ। ଏ ଫ୍ୟାନ୍ ହେଲା। ଜି କ'ଣ ଭାୱେଲ ନୁହଁ, ତାହେଲେ ଏଠି ଏ ବସିବ। ଏଚ୍ କ'ଣ ଭାୱେଲ ନୁହଁ, ତାହେଲେ ଏଠି ଏ ବସିବ। ଆଇ ସେଟା ଆଇ ଭାୱେଲ, ତାହେଲେ ଏଠି ଏନ୍ ବସିବ। ଆନେ ବସିବ। ୟୁ ଭାୱେଲ, ଏଠି ହେଲା ଆନେ ବସିବ। ଟି ଭାୱେଲ ନୁହଁ, ତାହେଲେ ଏଠି ଏ ବସିବ। ଏମ୍ ବି ଭାୱେଲ ନୁହଁ, ତାହେଲେ ଏଠି ଏ ବସିବ। ବୁଝିପାରିଲ ମାମା? ହଁ, ମୁଁ ବୁଝିଗଲି। ଥ୍ୟାଙ୍କ ୟୁ।